ଦିଦି, ଆମେ ଯୋଉ ଚୁଟି ଆମର ଯୋଉ ପାଚି ଯାଉଛି, ଆମେ ତାକୁ ବାହାରେ କେମିକାଲ ବେସିକ ଜିନିଷ ସବୁ ନେଇକି କଲର କରୁଛୁ, ସେଗୁରା ତ ଆମର ବେଶୀ ଦିନ ରହୁନି। ସେଗୁରା ରହି ରହି 15 ଦିନ 20 ଦିନ ମାସେ ଏମିତି ରହୁଛି, ବେଶୀ ଦିନ ବି ରହୁନି। ତ ଆମେ ଘରେ କେମିତି ବିନା କେମିକାଲରେ ଚୁଟିକୁ ବ୍ଲାକ୍ କଲର କରିପାରିବା, ତା ବେସିକ କିଛି ଯଦି ଜାଣିଛ ତାହେଲେ କୁହ। ନିହାତି ଭାବରେ ଆପଣ ଘରେ ହେୟାର କଲର କରିପାରିବେ, ବ୍ଲାକ୍ କଲର। ଯୋଉମାନଙ୍କର ଚୁଟି ପାଚି ଯାଉଛି, ସେ ଚାହୁଁଛନ୍ତି ବ୍ଲାକ୍ କଲର କରିବା ପାଇଁ, ତାହେଲେ ଆପଣ ଘରେ ଯଦି ଆପଣଙ୍କର ହଳଦୀ ଅଛି, ହଳଦୀ ଚାମଚଟେ, ଚା ପତି ଚାମଚଟେ, କଳା ଜିରା ଚାମଚଟେ, ତାକୁ ନେଇକି ଲୁହା କରେଇରେ ଭଲ ଭାବରେ ଭାଜିକି ଗୁଣ୍ଡ କରିବେ। ପୁଣି ସୋରିଷ ତେଲ କିମ୍ବା ଜଡା ତେଲରେ ଲୁହା କରେଇରେ ପକେଇକି ସେ ଗୁଣ୍ଡକୁ ପକେଇବେ। ପକେଇକି ତାକୁ 5 ମିନିଟ୍ସ ଖଣ୍ଡେ ମାନେ ଆପ୍ଲାଏ, ମାନେ ଘାଣ୍ଟିବେ। 5 ମିନିଟ୍ସ ପରେ ତାକୁ ଅଫ୍ କରିଦେବେ। ସେ କରେଇରେ ସେ ଥିବ କେତେ ସମୟ, 4 ଘଣ୍ଟା ଛାଡିଦେବେ। 4 ଘଣ୍ଟା ପରେ ତାକୁ ଚୁଟିରେ ଲେୟାର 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 ଭାଇ ଆପ୍ଲାଏ କରିବେ। କଳା କରିବା ପୂର୍ବରୁ ଚୁଟି ସାମ୍ପୋ କରିଥିବା ଜରୁରୀ। ସାମ୍ପୋ କଲା ପରେ ଏଇ କଳା ବ୍ଲାକ୍ କଲର ଟା କରିବେ। ବ୍ଲାକ୍ କଲର ଟା ଯୋଉ କରିବେ, ଲେୟାର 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 ନେଇକି କରିବେ। ନେଇକି କରିସାରିଲା ପରେ ଆପଣ ମୁଣ୍ଡରେ ମିନିମମ୍ 90 ମିନିଟ ରଖିବେ। 90 ମିନିଟ ପରେ ତାକୁ ନର୍ମାଲ ପାଣିରେ ଧୋଇ ନେବେ। ଏପରି ମାସକୁ ମାସ କରିବେ, 6 ମାସ ରେଗୁଲାର କରିବେ, ତାହେଲେ ଆପଣ ମୂଳରୁ ଏ ଚୁଟି ବ୍ଲାକ୍ ହେଇଯିବ। ଆଉ ହ୍ୱାଇଟ୍ ଚୁଟି ଯୋଉ ବାହାରିବାକୁ ଥିବ, ଆଉ ଜମା ବାହାରିବନି। ଟୋଟାଲି ନ୍ୟାଚୁରାଲ ତରିକା ସେ ଆପଣଙ୍କ ଚୁଟି ବ୍ଲାକ୍ କଲର ଦେଖାଯିବ। ଆପଣ ଘରେ ଟ୍ରାଏ କରନ୍ତୁ, 6 ମନ୍ଥ ଟ୍ରାଏ କରନ୍ତୁ, ପ୍ରତି ମାସକୁ ଥରକୁ ଥର।